ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ଗାଁ ନିକଟରେ ବୁଲେଟ୍ ଧକ୍କାରେ ଚାଳକ ସହ ପାଞ୍ଚ ଜଣ ଆହତ ହୋଇଛନ୍ତି। ବଜାରରୁ ଚାରି ଜଣ ଯୁବକ ପନିପରିବା କିଣି ଚାଲି ଚାଲି ଘରକୁ ଫେରୁଥିଲେ। ମଇଦଲପୁର ଗାଁ ଚରାମୂଳା ଛକ ନିକଟରେ ଜୟପାଟଣାରୁ କୋରାପୁଟ ଯାଉଥିବା ବୁଲେଟ୍ ସେମାନଙ୍କୁ ଧକ୍କା ଦେଇଥିଲା। ଘଟଣାରେ ବୁଲେଟ୍ ଚାଳକ ସହ ଚାରି ଜଣ ପଥଚାରୀ ଆହତ ହୋଇଥିଲେ। ଗ୍ରାମବାସୀ ପାଞ୍ଚ ଜଣ ଆହତଙ୍କୁ ମଇଦଲପୁର ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ବାଇକ୍ ଚାଳକଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମଇଦଲପୁର ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛି।